ବୋଇଲେ ସକାଳୁ ସକାଳୁ ଟିକେ ଜଳଖିଆ ହେବ ବୋଲି ବୋଇଲେ ପେଟ ପୁରେଇରି ବୋଇଲେ ଦିନଟା ଟିକେ ଭଲରେ ଯିବା ବରହମପୁର ନୁକୁ ଆମେ ଟିକେ ଉପମା ଟିକେ ନହେଲେ ହେବ କି ଉପମା ଟିକେ ହେବ ଯେ ବରହମପୁର ଷ୍ଟାଇଲ୍ରେ ଆଜି କରି ଆଣିବା ଆଜି ଟିକେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କରିବା ବୋଲି କହିଲି ଫାର୍ଷ୍ଟରେ ଟିକେ ସୁଜି ଟିକେ ସେମିଆ ଟିକେ ଏମିତି ଖଡ଼ଖଡ଼ିଆ ଟିକେ ଭାଜିଦେଲି ରଙ୍ଗ କରିକିରି ତାପରେ ଯେ ସେଯା ସବୁ ବିନ୍ସ ଆଉ କଞ୍ଚାମରିଚ ପିଆଜ ଟମାଟୋ ଗାଜର ଯେତେ ପାରିବ ସେତେ ପରିବା କାଟିପାରିବା ମୁଁ ସେତିକି କାଟୁକୁଟୁ କରି ରଖିଦେଇଥିଲି ଅଦା ହେଲେ ଟିକେ କାଟିଦେଇଥିଲି ତାପରେ କିସ କଲି ଭାଜିକିରି କାଢ଼ିଲା ପରେ ସେମିଆକୁ ଓ ସୁଜିକୁ ଭାଜିକି କାଢ଼ିଲା ପରେ ତେଲ ଟିକେ ପକାଇକି ପର୍ଜଣା କରିଦେଲି ପଞ୍ଚୁଫୁଟଣ ତାପରେ ପିଆଜ ପକାଇଦେଲି ଅଦା ପକାଇଦେଲି ମିରିଚା ପତ୍ର ପକାଇଦେଲି ସବୁ ପରିବା ପତ୍ର ସବୁ ପକାଇକି ଭଲେଇକି ଭାଜିଦେଲି ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ ମସଲା ଗୁଣ୍ଡ ଲୁଣ ଟିକେ ପକାଇଦେଲି ଭାଜିଦେଲି ପାଣି ଗୋଟେକୁ ଦୁଇଟା ପାଣି ଦେଇଦେଲି ଗୋଟେ ଗିନା ସୁଜି ନେଇଥିଲି ନା ସେଥିପାଇଁ ଦୁଇଟା ଟିକେ ପାଣି ଦେଇଦେଲି ତାପରେ ତ ଏଇଟା ସୁଜି ପକାଇ ଘାଣ୍ଟ ଘୁଣ୍ଟ କରିଦେଲି ତାପରେ ଗ୍ୟାସ୍ଟା ବନ୍ଦ କଲା ପରେ ଦୁଇଟା ଚାମୁଚା ଦହି ପକାଇ ତ କରିଦେଲି ଦୁଇ ଚାମୁଚା ଦହି ପକାଇ ଘାଣ୍ଟ ଘୁଣ୍ଟ କରି ଦୁଇ ମିନିଟ୍ ରଖିଦେଲି ତାପରେ ତ କାଢ଼ିକି ଖାଇଲି